ବର୍ତ୍ତମାନ ସର୍ପ ଆସନ କରିବୁ, ଦୁଇ ହାତକୁ ପଛକୁ ନେବୁ, ଇଣ୍ଟରଲକ୍ କରିବୁ ଏବଂ ମୁଣ୍ଡକୁ ଉପରକୁ ଉଠାଇ ଧରି ରଖିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ ଆଉ ଛାଡ଼ିବୁ। କମର ଉପରେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବୁ। 10 ସେକେଣ୍ଡରୁ 30 ସେକେଣ୍ଡ ଆଉ ଧୀରେ ଧୀରେ ଅଭ୍ୟାସକୁ ଗୋଟେ କିମ୍ବା 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ନିଆଯାଇପାରେ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ଧୀରେ ଧୀରେ ନର୍ମାଲ ଅବସ୍ଥାକୁ ଆସିବୁ ଏବଂ ପିଠି ଉପରେ ଶୋଇଯିବୁ ଶବାସନରେ। ପାଦ ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରକୁ ଜମି ଉପରେ ଢିଲା ଛାଡ଼ିଦେବା। ଆଖି ବନ୍ଦ କରି କିଛି ଦୃଶ୍ୟକୁ ଦେଖିବା। ଗଛ, ନିଜ ଶରୀରକୁ ମଧ୍ୟ ଦେଖିହେବ। ପାଦ ଆଙ୍ଗୁଳିଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରର ବିଶ୍ରାମ ଅବସ୍ଥାକୁ ଦେଖନ୍ତୁ। ଶରୀର ମଧ୍ୟ ଏକ ଦୃଶ୍ୟ, ଦ୍ରଷ୍ଟା ଆଉ ଦୃଶ୍ୟ ଦୁଇଟା ଅଲଗା। ଦ୍ରଷ୍ଟା କେବେ ବି ଦୃଶ୍ୟ ହୋଇପାରିବ ନାହିଁ। ଯେମିତି ମୁଁ ଗୋଟେ ବିଲ୍ଡିଂକୁ ଦେଖୁଛି କିମ୍ବା ଗୋଟେ ଗଛକୁ ଦେଖୁଛି, ଗଛ କିମ୍ବା ବିଲ୍ଡିଂ ମୁଁ ନୁହଁ। ଠିକ୍ ସେମିତି ମୁଁ ଯେତେବେଳେ ମୋ ଦେହକୁ ଦେଖୁଛି, ମୁଁ ଦେହ ନୁହଁ। ଅନୁଭବ କରିବା କିଛି ସମୟ ପାଇଁ ଧୀରେ ଧୀରେ ମନକୁ ଶ୍ୱାସ ପ୍ରଶ୍ୱାସ ଉପରେ ଦେବା ଏବଂ ଶ୍ୱାସ ପ୍ରଶ୍ୱାସ ଗତିକୁ ମଧ୍ୟ ଆମେ ନିରୀକ୍ଷଣ କରିପାରିବା। ଶ୍ୱାସ ପ୍ରଶ୍ୱାସ ମଧ୍ୟ ମୁଁ ନୁହେଁ। ଠିକ୍ ସେମିତି ମନକୁ ମଧ୍ୟ ଆମେ ଦେଖିପାରିବା, ମନ ମଧ୍ୟ ମୁଁ ନୁହେଁ। ଦେନ୍ ତାହେଲେ ମୁଁ କିଏ? ସଚ୍ଚିଦାନନ୍ଦ ରୂପ, ସଚ୍ଚିଦାନନ୍ଦ ରୂପ ଶିବୋହଂ ଶିବୋହଂ ଶିବୋହଂ। ଦୀର୍ଘ ଶ୍ୱାସ ନେବା, ଅକାର ଉଚ୍ଚାରଣ କରିବା। ଶ୍ୱାସ ନେବା ଉକାର, ଶ୍ୱାସ ନେବା ମକାର, ଶ୍ୱାସ ନେବା ଓମକାର, ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ଜଙ୍ଘ ପାଖକୁ ଆଣିବା, ଡାହାଣ ହାତକୁ ଉପରକୁ ନେବା, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା, ବାଁ ହାତକୁ ଛାତି ପାଖକୁ ଆଣିବା, ଡାହାଣ କଡ଼ ମାଡ଼ି ଶୋଇଯିବା, ବାଁ ଗୋଡ଼କୁ ଡାହାଣ ଗୋଡ଼ ଉପରେ ରଖିବା, ସମ୍ପୂର୍ଣ୍ଣ ଶରୀର ଏକ ସରଳ ରେଖା ଉପରେ। ଧୀରେ ଧୀରେ ଦୁଇ ହାତର ସାହାଯ୍ୟରେ ବସିଯିବା। ଯେକୌଣସି ଧ୍ୟାନ ଆସନରେ, ସିଦ୍ଧାସନ, ସିଦ୍ଧ ଯୋନି ଆସନ, ପଦ୍ମାସନ ବା ବଜ୍ରାସନରେ, ଆମେ ବର୍ତ୍ତମାନ ଭ୍ରମରୀ ପ୍ରାଣାୟମର ଅଭ୍ୟାସ କରିବା। ଆଗ ଅଧ୍ୟାୟରେ ଆମେ ବହୁତ ବାର ଭ୍ରମରୀ ପ୍ରାଣାୟମ କରିଛେ। ଏହି ପ୍ରାଣାୟମ କରିବାର ପଦ୍ଧତି ମୁଁ ଏବେ ବୁଝାଇ ଦେଉଛି, କେମିତି କରିବା ଜାଣିବା ବହୁତ ଦରକାର। ଜିଭକୁ ତାଳୁର ସଫ୍ଟ ପ୍ୟାଲେଟ୍ରେ ଲଗାଇବା। ତାଳୁରେ ଗୋଟେ ହାର୍ଡ ପ୍ୟାଲେଟ୍ ଅଛି, ତା ପଛକୁ ସଫ୍ଟ ପ୍ୟାଲେଟ୍, ଯେଉଁ ମୁଦ୍ରାକୁ କୁହନ୍ତି ଖେଚରୀ ମୁଦ୍ରା, ଏହି ମୁଦ୍ରା ରଖିବା। ଏହି ମୁଦ୍ରା ରଖିଲେ ଅଟୋମେଟିକଲି ଗଳା ପାଖରେ ଥିବା ଗ୍ଲୋଟିସ୍ ପାର୍ସିଆଲି କମ୍ପ୍ରେସ୍ ହୋଇଯାଏ। ସ୍ୱତଃ ଯଦି ଆମେ ଜିଭକୁ
सॉफ्ट पैलेट लगेबा ऑटोमेटिकली जो आम ग्लॉटिस अच्छी पार्शियली कंप्रेस हो जाए स्वतः कंप्रेस हो जाए। कंप्रेस होगापर आम जो शब्द उच्चारण करवा से शब्द को भ्रमरी कहते जमी आप उच्चारण करेंगे किंग किंग कहला मान आप जीभ ऊपर को लगे जीभ को धरिकी आम किंग कही पारा ना। फॉर एग्जांपल मु उच्चारण कर पारना किंग कहला मान जीभ ऊपर को लगे कि मुझे कह हम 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 मो उठ को लगे कि जीभर मोमेंट ना भी चलो हम जो उच्चारण से मकार किंतु जत किंग रो उच्चारण सेटा होची भ्रमरी जानवा कथा एक प्रकार जो उच्चारण हुए भ्रमरी कहती ताळु को जीभर अग्रभाग को ताळु लगाइबु पार्शियली कंप्रेस हम ग्लटिस एवं मधुमक्खी उच्चारण को आम सृष्टि करिबु भ्रमरी आम स्वास्थ्य मापकाठी भ्रमरी अभ्यास को आम जिते लंबा करूँ से स्वास्थ्य बनपरू 25 सेकेंड रु 30 40 50 कि गोटे मिनिट पर्यटन जापर जानपर जो आम निश्चित भाव स्वास्थ्य भल एवं धीरे धीरे आम भ्रमरी समय को आम जब बढ़ावा निश्चित भाव स्वास्थ्य उन्नति हे भ्रमरी करवार दुईटा उपाय गोटे आम जेकोसी मुद्रा हाथ में धरी रखी आम जीभ को ऊपर लगे भ्रमरी करवा उच्चारण करवा नचे सन्मुखी मुद्रा रे कान बंद करवा दुई आंगुल आखिक रखा एवं भ्रमरी उच्चारण करवा आपण जगशक्ति कार्यक्रम को देखंतु आर्गस न्यूज चैनल को सब्सक्राइब करंतु एवं बेल आइकन को क्लिक करंतु।